କଳାହାଣ୍ଡି ଜିଲ୍ଲାରେ ବିଜେଡି ନେତା ଭିକେ ପାଣ୍ଡିଆନ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଭବାନୀପାଟଣା ବିଧାନସଭା ପ୍ରାର୍ଥିନୀ ଲଳିତା ନାୟକଙ୍କ ନିମନ୍ତେ ଭୋଟ ପ୍ରାର୍ଥନା କରିବା ସହ ଭବାନୀପାଟଣାଠାରେ ବିଶାଳ ରୋଡ୍ ଶୋ କରିଛନ୍ତି। ଭିକେ ପାଣ୍ଡିଆନ ସ୍ଥାନୀୟ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରୁ ବିରାଟ ପଟୁଆରରେ ହଜାର ହଜାର ସମର୍ଥକଙ୍କ ମଧ୍ୟରେ କଲେଜ ଛକ, ଇରିଗେସନ କଲୋନୀ ଛକ, ମାଣିକେଶ୍ୱରୀ ଛକ, ଷ୍ଟାଚ୍ୟୁ ଛକ, ଘୋଡ଼ାଘାଟ ଛକ, ଜେଲ୍ ଛକ ଓ ନକଟିଗୁଡ଼ା ଛକ ଦେଇ ରୋଡ୍ ଶୋ କରିଥିଲେ। ଏହି ସମସ୍ତ ଛକରେ ଅପେକ୍ଷା କରିଥିବା ହଜାର ହଜାର ମହିଳା, ପୁରୁଷ ଓ ଯୁବକ ଯୁବତୀ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମୟରେ ପାଣ୍ଡିଆନ ବିଜେପି ସାଂସଦ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଜାତୀୟ ରାଜପଥର ଉନ୍ନତି ହୋଇନି କି ମୋବାଇଲ ନେଟୱାର୍କ ନାହିଁ, ତେଣୁ ଆପଣଙ୍କ ସାଂସଦ ଗତ 5 ବର୍ଷରେ କରୁଥିଲେ କ'ଣ ସେ ଆଉ ମଧ୍ୟ କହିଛନ୍ତି। ବିରୋଧୀଙ୍କ ମିଠା କଥାର ମାୟାଜାଲରୁ ଦୂରରେ ରୁହନ୍ତୁ। ଭୋଟ ନେଲା ପରେ ସେମାନେ ଆପଣଙ୍କୁ ଦେଖାଦେବେ ନାହିଁ କି ଖୋଜିଲେ ବି ମିଳିବେ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶା ପରିବାରର ମୁଖ୍ୟ ଭାବରେ ସେ ଆପଣମାନଙ୍କର ସମସ୍ତ ଦାୟିତ୍ୱ ନେଇଛନ୍ତି। ଭାଷା, ସଂସ୍କୃତି, ପୂଜାସ୍ଥଳୀର ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଆପଣଙ୍କ ଦରଖାସ୍ତ ଉପରେ କ'ଣ କାମ ହୋଇଛି ସେ ହିସାବ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସନ୍ତା 13 ତାରିଖରେ ଯୋଡ଼ି ଶଙ୍ଖରେ ବଟନ ଦବାଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେଡି କଳାହାଣ୍ଡି ପ୍ରଭାରୀ ପ୍ରଣବ ବଳବନ୍ତ ରାୟ, ଜିଲ୍ଲା ସଭାପତି ତଥା ଧର୍ମଗଡ଼ ବିଧାନସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂ ଦେଓ, ଲାଞ୍ଜିଗଡ଼ ପ୍ରାର୍ଥୀ ପ୍ରଦୀପ ଦିଚାରୀ, ଜୁନାଗଡ଼ ପ୍ରାର୍ଥୀ ଦିବଶଙ୍କର ମିଶ୍ରଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପାଣ୍ଡିଆନଙ୍କ ରୋଡ୍ ଶୋ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।